ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ସ୍ମୁଥମିକ୍ସ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ସିନ୍ଦୁର ଉପରେ। ସିନ୍ଦୁର ହେଉଛି ସଧବା ନାରୀର ପ୍ରତୀକ। ଆମ ଓଡ଼ିଶା ହେଉ ବା ଭାରତ, ସମସ୍ତ ବିବାହିତା ନାରୀଙ୍କ ପ୍ରତୀକ ହେଉଛି ସିନ୍ଦୁର। ସିନ୍ଦୁର ପିନ୍ଧିଥିବା ସଧବା ନାରୀର ସୌନ୍ଦର୍ଯ୍ୟ ବଢ଼ାଏ ସିନ୍ଦୁର। ଏହି ସିନ୍ଦୁରକୁ ବିବାହ ପରେ ଯଦି ଏହିପରି ଭାବେ ପିନ୍ଧାଯାଏ ତାହେଲେ ନାରୀର ସିନ୍ଦୁର ଅସଂଖ୍ୟ ବଜ୍ର ହେବ। ପ୍ରଥମେ ଯେଉଁ ଝିଅ ବାହା ହୁଏ ସେହି ସମୟରେ ତା'ର ସ୍ୱାମୀ ମନ୍ତ୍ରନିହିତ ସିନ୍ଦୁର ତାଙ୍କ ନବବିବାହିତ ସ୍ତ୍ରୀଙ୍କୁ କପାଳରେ ସିନ୍ଦୁର ଦାନ କରିଥାନ୍ତି। ସେହି ସିନ୍ଦୁରକୁ ନବବିବାହିତା ସ୍ତ୍ରୀ ପ୍ରତ୍ୟେକ ଦିନ ନାଇବା ଦରକାର। ସକାଳୁ ଉଠି କାମ ସାରି ଗାଧୁଆପାଧ ସାରି ସିନ୍ଦୁର ପିନ୍ଧନ୍ତୁ। ପ୍ରଥମେ କପାଳରେ ପିନ୍ଧନ୍ତୁ, ତାପରେ ଦି ହାତରେ ଚୁଡ଼ିରେ ଲଗାନ୍ତୁ, ତାକୁ ମୁଣ୍ଡିଆ ମାରନ୍ତୁ ଓ ସ୍ୱାମୀଙ୍କର ଶୁଭକାମନା କରନ୍ତୁ। ତାପରେ ଦୁଇ କାନର ଅଗ୍ରଭାଗରେ ଲଗାନ୍ତୁ। ଆପଣ ଆପଣଙ୍କ ଘରେ ଦୁଇଟା ସିନ୍ଦୁର ଫରୁଆ ରଖନ୍ତୁ, ଗୋଟେ ଯେଉଁଟା ମନ୍ତ୍ରନିହିତ ଏବଂ ଏବେ ଯେମିତିକି ଆପଣ ସାବିତ୍ରୀ ବ୍ରତ କରିବେ ତ ସେହି ମନ୍ତ୍ରା ସିନ୍ଦୁର ରଖନ୍ତୁ ଓ ତାକୁ ପିନ୍ଧନ୍ତୁ। ଯଦି କେବେ ସିନ୍ଦୁର ବଢ଼ିଯାଏ ତାହେଲେ କୌଣସି ମନ୍ଦିରରେ ନନାଙ୍କ ଦ୍ୱାରା ମନ୍ତରାଇ ସେଥିରେ ଢାଳିପାରିବେ। ଆଉ ଗୋଟେ ଫରୁଆରେ ସିନ୍ଦୁର ଖାଲି ସିନ୍ଦୁର ରଖନ୍ତୁ, ଯେଉଁଟାକି ନାରୀମାନଙ୍କର ଅସହ୍ୟ ଦିନ ବା ପିରିୟଡ଼୍ ଟାଇମ୍ରେ ପିନ୍ଧିବେ ବା ଆମ ଓଡ଼ିଶାରେ ଯେଉଁ ନୂଆ ଛୁଆ ଜନ୍ମ ହୁଏ ବା କୌଣସି କିଏ ମରିଗଲେ ଆମେ 10 ଦିନ ପର୍ଯ୍ୟନ୍ତ ଅସହ୍ୟ ରହୁ ତ ସେ ସମୟରେ ସେହି ଖାଲି ସିନ୍ଦୁର ଲଗାଇ ପାରିବେ ଯେତେବେଳେ ଆପଣଙ୍କୁ ନିଶ୍ଚିତ ଦରକାର ପଡ଼ିବ। ଏମିତି ତ ଏ ଦିନମାନଙ୍କରେ ସିନ୍ଦୁର ପିନ୍ଧନ୍ତିନି, କିନ୍ତୁ ଯଦି ବି ପିନ୍ଧିବେ ଅଲଗା ସିନ୍ଦୁର ରଖି ନିହାତି ଦରକାର ପଡ଼ିଲେ ପିନ୍ଧିପାରନ୍ତି। ତ ମୋର ମାଆ ମାଉସୀ ଭଉଣୀମାନେ ଯେବେ ବି ସିନ୍ଦୁର ପିନ୍ଧିବେ ଭଲ ଦିନରେ ସେହି ମନ୍ତୁରା ସିନ୍ଦୁରକୁ ପିନ୍ଧନ୍ତୁ। ଗାଧୋଇ ସାରି ମୁଣ୍ଡରେ ଅଢ଼ଣା ଦେଇ ସିନ୍ଦୁର ଏହିପରି ଭାବରେ ପିନ୍ଧନ୍ତୁ, ତ ଆପଣଙ୍କ ଶଙ୍କା ସିନ୍ଦୁର ବଜ୍ର ହେବ। ଆଉ ଯଦି କେବେ ବାଇଚାନ୍ସ ହାତରୁ ଖସି ପଡ଼େ ସିନ୍ଦୁର ତ ତାହେଲେ ନୂଆ ସିନ୍ଦୁର ନେଇ ତାକୁ ମନ୍ତୁରେଇ ନୂଆ ସିନ୍ଦୁର ଢାଳି ଆପଣ ପିନ୍ଧିଲେ ଭଲ ହେବ। ଆମ ଓଡ଼ିଆ ଘରର ସଂସ୍କୃତି, ପ୍ରଥମେ ବିବାହିତା ନାରୀଟି ସିନ୍ଦୁର ପିନ୍ଧେ, ତଳ ସିଙ୍ଗାର କରେ, ତାପରେ ସେ ପୂଜା କରିଥାଏ ଓ ଠାକୁର ଘରେ ବସିଥାଏ ଓ ଅନ୍ୟମାନଙ୍କୁ ଖାଦ୍ୟପେୟ ଦେଇଥାଏ, ଅନ୍ୟମାନଙ୍କ କଥା ବୁଝିଥାଏ। ତ ପ୍ରଥମେ ଆପଣ ଗାଧୋଇ ସାରିଲା ପରେ ବଡ଼ କାମ ହେଉଛି ସିନ୍ଦୁର ପିନ୍ଧିବା। ତାହେଲେ ପ୍ରଥମେ ଆଗେ ଖାଇବା ଆଗରୁ ଗାଧୋଇ ସାରିଲା ପରେ ସିନ୍ଦୁର ପିନ୍ଧନ୍ତୁ, ତାପରେ ଠାକୁର ପୂଜା କରନ୍ତୁ ଓ ଅନ୍ୟମାନଙ୍କର କଥା ବୁଝନ୍ତୁ। ଏ ହେଉଛି ଆପଣଙ୍କର ବଡ଼ କର୍ତ୍ତବ୍ୟ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଯେଉଁ ସମ୍ପର୍କୀୟମାନେ ଅଛନ୍ତି ସାଥୀ ବା ବନ୍ଧୁ ତାଙ୍କୁ ଏ ଭିଡ଼ିଓଟି ସେୟାର କରିପାରିବେ। ତ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲ